ପ୍ରଚାରରେ କମ୍ପୁଛି ପିପିଲି। ପିପିଲି ହାଟ ଛକ ଓ ହାଟରେ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ମୋଦୀ ଗ୍ୟାରେଣ୍ଟିର ଭରସା ଦେଇ ଭୋଟରଙ୍କ ନିକଟତର ହେଉଥିବା ଆଶ୍ରିତ ଚଳିତ ନିର୍ବାଚନରେ ପିପିଲି ଭୋଟର ତାଙ୍କ ସପକ୍ଷରେ ମତଦାନ କରି ତାଙ୍କୁ ବିଜୟ କରିବେ ବୋଲି ଆଶା ରଖିଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ତେଇଶପୁର ପଞ୍ଚାୟତର ନିର୍ମଳା ଗାଁରେ ଶତାଧିକ ବିଜେଡି କର୍ମୀଙ୍କୁ ଦଳରେ ସାମିଲ କରି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାରେ ଅଛନ୍ତି ଆଶ୍ରିତ ପଟ୍ଟନାୟକ। ଆମେ ହାଟରେ ଆଜି 2 ଘଣ୍ଟା କାଳ ବୁଲୁଥିଲୁ, ବିଭିନ୍ନ ଲୋକଙ୍କ ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଥିଲୁ, କିନ୍ତୁ ଅଭୂତପୂର୍ବ ଭାବରେ ଆମେ ଯାହା ଅନୁଭବ କଲୁ, ଆମ ଜନସାଧାରଣ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିକୁ ଗ୍ୟାରେଣ୍ଟି ହିସାବରେ ଗ୍ରହଣ କରିନେଇଛନ୍ତି ଏବଂ ବିକାଶ ନିଶ୍ଚିତ ପଦ୍ମପୁଲ ଆସିଲେ ବିକାଶ ହବ, ଏ କଥା ସାଧାରଣ ଜନତା ତାଙ୍କ ମୁହଁରୁ କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ଏବଂ ଓଡ଼ିଶାରେ ଦେଖିବେ ଡବଲ ଇଞ୍ଜିନର ସରକାର ହବ। ସେପଟେ ପିପିଲି ଉତ୍ତରା ଛକଠାରୁ ବାଇକ୍ ଶୋଭାଯାତ୍ରା କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ଭୋଟ ଭିକ୍ଷା କରୁଛନ୍ତି ରୁଦ୍ର। ତେବେ କଂଗ୍ରେସ ପ୍ରଚାର ଦୌଡ଼ରେ ପଛରେ ପଡ଼ିଯାଇଛି ଏବଂ ବିଶ୍ୱାସ ରହିଛି ଯେଉଁପରି ଏତେ ଟାଣ ଖରାରେ ମଧ୍ୟ ଯେଉଁଭଳି ହଜାର ହଜାର ସଂଖ୍ୟାରେ ପାଖାପାଖି 10,000ରୁ ଉର୍ଦ୍ଧ ମୋଟରସାଇକେଲ ଶୋଭାଯାତ୍ରା ହୋଇଛି, ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ରହିଛି ଡେଲାଙ୍ଗ ପିପିଲି ଏହି ସ୍ୱାଭିମାନୀ ମାଟି ଇଏ କାମକୁ ବିଶ୍ୱାସ କରେ, କଥାକୁ ନୁହେଁ ଏବଂ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ଜନସାଧାରଣ ମୋତେ ବିଧାୟକ ଭାବରେ ଆଶୀର୍ବାଦ କରିବେ ମୋର ବିଶ୍ୱାସ ରହିଛି। ଅରୂପ ପଟ୍ଟନାୟକ ଯିଏ ଏହି ମାଟିର ପୁଅ ତାଙ୍କୁ ମଧ୍ୟ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ। ବିଜେଡି ପିପିଲି ଆସନ ବଜାୟ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ବିଜେପି ମୋଦୀ ଗ୍ୟାରେଣ୍ଟିର ବାର୍ତ୍ତା ଦେଇ ଭୋଟରଙ୍କ ବିଶ୍ୱାସ ଭାଜନ ହେଉଥିବା ପରିଲକ୍ଷିତ ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।